ଯୁଦ୍ଧ ପାଇଁ ତୟାର ଭାରତୀୟ ସେନା। ଭାରତ ସରକାରଙ୍କ ବଡ଼ ଫୈସଲା, 15 ଦିନର ଯୁଦ୍ଧ ପାଇଁ ଯୁଦ୍ଧାସ୍ତ୍ର ଗଚ୍ଛିତର ନିର୍ଦ୍ଦେଶ। ଟୁ ଫ୍ରଣ୍ଟ ୱାର୍ ପାଇଁ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ। ସାମରିକ ବଜେଟ୍ ପାଇଁ ସେନାବାହିନୀକୁ ସ୍ୱାଧୀନତା। ପ୍ରତିଥରର ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ 500 କୋଟିର ଅନୁମୋଦନ। କେବଳ ଦେଶରେ ନୁହେଁ, ବିଦେଶରୁ ମଧ୍ୟ 50,000 କୋଟିର ଯୁଦ୍ଧାସ୍ତ୍ର କିଣିବାର ଯୋଜନା। ଚୀନ ସହିତ ମୁକାବିଲା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଶତ୍ରୁପକ୍ଷକୁ ମୁହଁତୋଡ଼ ଜବାବ ଦେବା ପାଇଁ ସରକାର 3 ସୈନ୍ୟବାହିନୀକୁ ଅସ୍ତ୍ରଶସ୍ତ୍ର କିଣିବା ନେଇ ସ୍ୱାଧୀନତା ଦେଇଛନ୍ତି। ନୂତନ ନିଷ୍ପତ୍ତି ଅନୁଯାୟୀ ଏହି 3 ସୈନ୍ୟବାହିନୀକୁ 15 ଦିନିଆ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଗଚ୍ଛିତ କରିବାକୁ କୁହାଯାଇଛି। ଏଥିପାଇଁ 500 କୋଟି ଟଙ୍କା ଅନୁମୋଦନ କରାଯାଇଥିବାର ସୂଚନା ମିଳିଛି। ଦେଶ ବ୍ୟତୀତ ବିଦେଶରୁ 50,000 କୋଟି ଟଙ୍କା ମୂଲ୍ୟର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଏକ ବଡ଼ ଯୋଜନା କରାଯାଇଛି। ପୂର୍ବରୁ ସେନାବାହିନୀ ମାତ୍ର 10 ଦିନ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ରର ଷ୍ଟକ୍ ରଖୁଥିଲେ। ଏହା ପୂର୍ବରୁ 40 ଦିନ ପାଇଁ ଗୁଳିଗୋଳା ସଂରକ୍ଷଣ କରାଯାଉଥିଲା, କିନ୍ତୁ ପରିସ୍ଥିତି ଓ ଯୁଦ୍ଧ ପ୍ରକୃତିର ପରିବର୍ତ୍ତନ ହେତୁ 1999ରେ ଏହାକୁ 20 ଦିନକୁ ହ୍ରାସ କରାଯାଇଥିଲା। ଅନ୍ୟ ଏକ ସମୀକ୍ଷା ପରେ ଅସ୍ତ୍ରଶସ୍ତ୍ରର ଷ୍ଟକ୍ 10 ଦିନ ମଧ୍ୟରେ ସୀମିତ ରହିଥିଲା। ଉରି ଆକ୍ରମଣ ପରେ ଯୁଦ୍ଧ ପାଇଁ ସେନାର ଖୁବ୍ କମ୍ ରିଜର୍ଭ ଷ୍ଟକ୍ ଥିବାର ଜଣାପଡ଼ିବା ପରେ ତତ୍କାଳୀନ ରକ୍ଷା ମନ୍ତ୍ରୀ ମନୋହର ପାରିକର 3 ସେନାର ଅସ୍ତ୍ରଶସ୍ତ୍ରର ବଜେଟ୍ 100 କୋଟିରୁ ବଢ଼ାଇ 500 କୋଟି କରିଦେଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଚୀନ ବାରମ୍ବାର ଭାରତ ସୀମାରେ ଉତ୍ତେଜନା ସୃଷ୍ଟି କରିବାରେ ଲାଗିଛି ଏବଂ ଏହା ସହିତ ହାତ ମିଳାଇଛି ପାକିସ୍ତାନ। ତେଣୁ ଭାରତର 2 ସୀମା, ଯାହାକି ଏଲ୍ଏସି ଓ ଏଲ୍ଓସି ଠାରେ, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ଭାରତୀୟ ସେନା ତରଫରୁ 2 ଫ୍ରଣ୍ଟ ୱାର୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପ୍ରସ୍ତୁତିକୁ ସାକାର କରିବା ପାଇଁ ଓ 3 ସୈନ୍ୟବାହିନୀର ସାମରିକ ଶକ୍ତିକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ସରକାର ଏହି 15 ଦିନର ଜରୁରୀ ଗଚ୍ଛିତ ପାଇଁ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।